ହାତକୁ କେତେ ସୁନ୍ଦର ଦେଖାଯାଉଛି। ସତରେ ଏ ହାରଟା ତ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଦେଖାଯାଉଛି। ସତରେ ସତରେ ସେ ସେନାପତି କଥା ମାନିଲି ବୋଲି ଆଜି ମୁଁ ଏତେ ଅଲଗା ଏତେ କଣ ପାଇଛି। ଆରେ ମୁଁ ପର ଘରେ ଚାକରାରେ କାମ କରୁଥିଲି, ବାସନ ମାଜୁଥିଲି, ଲୁଗା ସଫା କରୁଥିଲି। ଏ ମା କେତେ କଷ୍ଟ କାମ କରିଲେ ଶେଷରେ ହେଲେ ନା ଆଜିଠୁ ମତେ ସେ ଚାକରାଣୀ କାମ କରିବା ପାଇଁ ପଡିବନି। ମୁଁ ପାଟରାଣୀ ହେଇଛି, ପାଟରାଣୀ କର୍ଣ୍ଣାଟକ ରାଜ୍ୟର ପାଟରାଣୀ। କେତେ ସୁନ୍ଦରରେ ବସିଥିବି, କେତେ କେତେ ଚାକରାଣୀ ଥିବେ। ସତରେ କଥା ଭାବିଲେ ନା ମୋ ମନ ଖୁସିରେ ନାଚିଯାଏ, ଫାଟି ଯାଉଛି ମ। ଏ ମୋରା ମନା ଏ ମୋରା ମନା ନାଚିଯାଏ। ए मना हंसी हंसी जाए। ସେ ଚାନ୍ଦିନୀର ରାତି ଚୋରାପି ରାତି କେତେ ଯେ ମନ ଲୋଭା। ଚାନ୍ଦିନୀ ରାତି बहुत खुशी ना ना एटी समय विलंब करवा मते भल होची जानो सिगरा कर्नाटक राज्य सेठी पसंद को बारे खुशी रे संस्कार करबी पाटरानी हे कि